ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ଆଣିଲ ତୁମେ, ଇନ୍ଦ୍ରଧନୁ ମୁଁ ସାଜିଲି ମୟୂରୀ ଗୋ। ନମସ୍କାର, ମୁଁ ଚିନ୍ମୟପତି, ଓଡ଼ିଶା ପରିବର୍ତ୍ତନ ପାର୍ଟିର ଜଣେ କର୍ମୀ ଏବଂ ଯେ ଓଡ଼ିଶା ପରିବର୍ତ୍ତନ ପାର୍ଟି କଥା ମୁଁ ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲି, ଆଜି ପୁଣି ଆପଣମାନଙ୍କ ସମ୍ମୁଖରେ ଆମର ଯାହା ବକ୍ତବ୍ୟ ଅଛି, ଯାହା ଆଶା ଆକାଂକ୍ଷା ଅଛି, ତାକୁ ପୁଣି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରୁଛି। ଓଡ଼ିଶା ପରିବର୍ତ୍ତନ ପାର୍ଟି ଏକ ରାଜନୈତିକ ଆନ୍ଦୋଳନ ହେବ। ଓଡ଼ିଶାର କୋଣ ଅନୁକୋଣରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସେଥିପାଇଁ ସମସ୍ତେ ଉଦ୍ୟମ କରିବେ ଏବଂ ଆସନ୍ତା ରଥଯାତ୍ରା ସମୟରେ ଆମର ଏକ କାର୍ଯ୍ୟକ୍ରମ ଆମେ ଚିନ୍ତା କରିଛୁ ଯେ ଭୁବନେଶ୍ୱରରେ ଏକ କିଛି ଯୁବକ ବନ୍ଧୁମାନଙ୍କୁ ନେଇକି ଆମେ ଗୋଟେ ସାଧାରଣ ବୈଠକ ଅନୁଷ୍ଠିତ କରିବୁ। ସେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଆଗକୁ କିଭଳି ଭାବରେ ଏହା ଏକ ରାଜନୈତିକ ବିପ୍ଳବ ଆଣିବ ଓଡ଼ିଶାରେ, ସେ ସମ୍ପର୍କରେ ଆମର ଯେଉଁ ବନ୍ଧୁମାନେ ଆସିଥିବେ ସେମାନଙ୍କର ମତାମତ ଲୋଡ଼ାଯିବ। ମୁଁ ଆଶା କରୁଛି ଓଡ଼ିଶାର ସମସ୍ତେ ଏହି ନୂତନ ରାଜନୈତିକ ବିପ୍ଳବକୁ ଆଦୃତ କରିବେ ଏବଂ ଆମର ଚିନ୍ତାଧାରା ଏବଂ ଆମର ଲକ୍ଷ୍ୟକୁ ଆଗକୁ ବଢ଼ାଇକି ନେବା ପାଇଁ ସମସ୍ତେ ଉଦ୍ୟମ କରିବେ ଏବଂ ଚେଷ୍ଟା କରିବେ। ଓଡ଼ିଶା ପରିବର୍ତ୍ତନ ପାର୍ଟି କାହିଁକି ଏହାର ନାଁ ରଖାଗଲା? ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ରାଜନୈତିକ ଫାଇଦା ପାଇଁ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଯେଉଁ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି, ସେହି ଦଳର କର୍ମୀମାନଙ୍କୁ ସମସ୍ତ ସରକାରୀ ସୁବିଧା ଦେଉଥିବା ସମୟରେ ଯେଉଁମାନେ ସେମାନଙ୍କୁ ଭୋଟ ଦେଉନାହାନ୍ତି ସେମାନଙ୍କୁ ଅଣଦେଖା କରୁଛନ୍ତି, ଯାହାଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଏହା ଏକ ବିଡ଼ମ୍ବନାର ବିଷୟ। ସମସ୍ତ ଲୋକଙ୍କ ପାଖରେ ସରକାରଙ୍କର ସର୍ବନିମ୍ନ ସହାୟତା ଏବଂ ମୌଳିକ ସୁବିଧା ପହଞ୍ଚିବ, କିଭଳି ଭାବରେ ପହଞ୍ଚାଇ ଯାଇପାରିବ, ଏକ ସୁଦୃଢ଼ ସରକାରୀ ବ୍ୟବସ୍ଥାକୁ ଆମେ ଶାସନ ପ୍ରଣାଳୀ ଭିତରେ ଆଣିବା ପାଇଁ ଚେଷ୍ଟା କରିବୁ। ଆଗାମୀ ନିର୍ବାଚନମାନଙ୍କରେ ପ୍ରତ୍ୟକ୍ଷ ଭାବରେ ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇବୁ ଏବଂ ବିଶେଷ କରି ଆମର ଗ୍ରାମାଞ୍ଚଳରେ କିଭଳି ଭାବରେ କୃଷିର ଉନ୍ନତି କରାଯାଇପାରିବ, କିଭଳି ଭାବରେ ସମସ୍ତ ଘରକୁ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିପ୍ଳବ ଆଣିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ଏହା ହିଁ ଆମର ସଂକଳ୍ପ ରହୁଛି। ନମସ୍କାର।